ପୂର୍ବତନ ମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ତଥା ବିଶିଷ୍ଟ ସାହିତ୍ୟିକ ଶେଖ୍ ମତଲବ ଅଲିଙ୍କ ପରଲୋକ ଘଟିଛି। ସେ ଗତ କିଛି ଦିନ ଧରି ଅସୁସ୍ଥତା ଥିବାରୁ ତାଙ୍କ ପରିବାର ଲୋକେ ଗତ 14 ତାରିଖଠାରୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଆସୁଥିଲେ। ଆଜି ସକାଳେ ତାଙ୍କର ପରଲୋକ ହୋଇଯାଇଥିବାର ପରିବାର ପକ୍ଷରୁ ସୂଚନା ମିଳିଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ 1974 ମସିହାରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ମନ୍ତ୍ରିମଣ୍ଡଳରେ ଉପମନ୍ତ୍ରୀ ଭାବେ ଦକ୍ଷତାର ସହିତ କାର୍ଯ୍ୟ କରିବା ପରେ ମୁଖ୍ୟ ସଚେତକ, ପରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ ଓ ଗିରିଧର ଗେମାଙ୍ଗଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇ ମାହାଙ୍ଗା ଓ ଓଡ଼ିଶା ବିକାଶରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଓଡ଼ିଶା ସାହିତ୍ୟରେ ତାଙ୍କ ପ୍ରତି ସମ୍ମାନ ଜଣାଇ ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲା। ଏତଦ୍ବ୍ୟତୀତ ସେ ସାରଳା ପୁରସ୍କାର, ଗୋକର୍ଣ୍ଣିକା ପୁରସ୍କାର, ଯୁଗାନ୍ତର ସାହିତ୍ୟ ସମ୍ମାନ, ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦ ମାହାଙ୍ଗା ରତ୍ନ ସମ୍ମାନ ଓ ନବପ୍ରତିଭା ସାହିତ୍ୟ ସଂଗଠନ ବାଲିଚନ୍ଦ୍ରପୁର ସାରସ୍ୱତ ସମ୍ମାନ ଓ ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ସାହିତ୍ୟ ଭାରତୀ ସମ୍ମାନ ଲାଭ କରି ଉତ୍କଳ ବାଣୀ ଭଣ୍ଡାରକୁ ତାଙ୍କର ମହାନ ଅବଦାନ ସ୍ମରଣୀୟ କରି ରଖିବ। ଜୀବନର ଶେଷ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ରହି ପ୍ରଦେଶ କଂଗ୍ରେସ କମିଟିର ବହୁ ପଦପଦବୀ ମଣ୍ଡନ କରି ଦଳ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରି ସାରା ଓଡ଼ିଶାର କଂଗ୍ରେସ କର୍ମୀ ମହଲରେ ସ୍ୱତନ୍ତ୍ର ସ୍ଥାନ ଦାଖଲ କରିଥିଲେ। ମାହାଙ୍ଗା ନିର୍ବାଚନୀ ମଣ୍ଡଳୀର ରାସ୍ତାଘାଟ, ପାନୀୟ ଜଳ ଓ ସ୍ୱାସ୍ଥ୍ୟ ପରିମଳ କେନ୍ଦ୍ର କ୍ଷେତ୍ରରେ ସେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ମାହାଙ୍ଗାର ବିଶ୍ୱକର୍ମା ଭାବେ ଜନସାଧାରଣରେ ବେଶ୍ ପ୍ରତିଷ୍ଠା ଅର୍ଜନ କରିଥିଲେ। ବଡ଼ଚଣା ନିର୍ବାଚନ ମଣ୍ଡଳୀର ବାଲିଚନ୍ଦ୍ରପୁରଠାରେ ତାଙ୍କର ଏକ ଜମିକୁ ସାହସପୁର କଲେଜ ଓ ବାଲିଚନ୍ଦ୍ରପୁର ହାଇସ୍କୁଲକୁ ଦାନ କରିଥିଲେ ଓ ବାଲିଚନ୍ଦ୍ରପୁର ହାଇସ୍କୁଲର ମୂଳ ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ନିକଟରେ ବାଲିଚନ୍ଦ୍ରପୁର ସରକାରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବକାଶରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କଠାରୁ ସମ୍ମାନିତ ହୋଇଥିଲେ ଓ ସାହିତ୍ୟ ଓ ସଂସ୍କୃତି ପ୍ରତି ତାଙ୍କର ପ୍ରଗାଢ଼ ଅନୁରାଗ ଥିଲା। ତାଙ୍କ ବିୟୋଗରେ ସାରା ଓଡ଼ିଶାବାସୀଙ୍କ ପାଖରେ ଏକ ଅପୂରଣୀୟ କ୍ଷତି ଘଟାଇଲା। ତାଙ୍କ ବିୟୋଗରେ ମାହାଙ୍ଗା ବଡ଼ଚଣା ବ୍ୟାପୀ ଗଭୀର ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର .in।